जग से हारा नहीं मैं, खुद से हारा हूँ मां। एक दिन चमकूंगा लेकिन तेरा सितारा हूँ मां। माहिरे तेरे बिन मैं तो अधूरा रहा। जुहार, स्वागत करुचे संबलपुरी ब्लॉग दास क्रिएशन रा आर गुटे नुआ और फ्रेश वीडियो के। आज जंदा की स्टार्टिंग रे देखले, आज मोर मार बर्थडे मु तो किछ करि नै पाली और से माने भी भुवनेश्वर रे लॉकडाउन लागी रही जाइचन। मोर भोणी और भोणी जो पाखे आज मोर माँ तार नुआ जो संगे बर्थडे सेलिब्रेट करचन और बहुत बढ़िया आकार करिचन। जदि सब ठीक ठाक थी ता आम भी सियोर से जे नीते सेनके जाइथितु, बट जाई नहीं पालू। तो देखो होप नेक्स्ट टाइम। तो दुई दिन हला वीडियो अपलोड कर पार थी हेन्ते एका मैंने टिके यार सियाड़े जाइली। तो चलून आज वीडियो स्टार्ट करमा। तो आज मुई नहीं आसीचे रेसीपी, बहुत साधा सिंपल रेसीपी है जेनता कि जानीचन मुझे सिंपल एका रांधसी। तो लाल चना जेन नहीं थी जेन लेंबू चना बनासू से चनार घुगुनी आज पकुड़ी इटा टिफिन रे आम जेन रिक्षा बिहार जाएसु मुझे भिडियो मान छाड़ी आपन को सेन आम टीफिन प्राय खाऊ मुचुन सार जेन मंदिर फंदिर बुलिकिना ये टीफिन एका खाऊ गरम गरम बहुत भल लगसी। घुगुनी चाट संगे मान से आमरी ना तेतेल झोल कि साधा घुगुनी देसन से कला चनार घुगुनी देसन आर संगे पकुड़ी सिंघा पूरी जहाँ भी आप खाईपारे बेसी लोग सेन खाएसन भुजा इतार संगे मुढ़ी मुढ़ी जेनटा से बहुत लोग खाएसन बहुत मजा मजार खाएसन बहुत बढ़िया लगसी। मुढ़ी तरकारी प्याज टिके दबा मिर्चा टिके दबा। तो मुई जगार मिक्स पकोड़ी कला चनार घुगनी बनो। तो चलून जिमा किचन के देखमा कला चनार घुगनी आउ पकोड़ी। इटा मुई बाहरी पड़ी परिवार टिके आनबार लगी फर्स्ट टाइम लॉकडाउन पर मुईटा बाहर के बाहरुचे आउ तार परे अमर पकुड़ी पुकुड़ा बनामा पहला टिके मार्केट रो हालत देखि दो चलून पहला बनामा आमर कला चना आमर इड़े लाल चना बोलसूँ आईटा आमर नॉर्मली लेंबू चना रे आमर वेस्टर्न ओडिशा रे यूज हेसी सतार घुगुनी से लगे मुईटा पहला प्रेशर कुकर रे मोर चना के बतरे देथली। ये चनाटा तीन घंटा रे बतरी जासी बहुत जल्दी बतरेसी से बतरे देथली। एबे इटा के कुकर रे सीटी मारदमा
ଏଇଟା ବେଶୀ ସିଟି ବି ଦରକାର ନାଇଁ ପଡ଼େ, 3ଟା ସିଟିରେ ସିଝି ଯାଇସି। ତ ମୁଁ ଏଇଟାକେ କୁକର୍ରେ ରଖି ଦଉଛେ, ଏବେ ଏଇତାର ଲିଡ଼୍ ବନ୍ଦ କରିଦମା। ଯେତେବେଳେ ଭିତରେ ଆମର ଚନାଟା ସିଝି ଯାଉଛେ, ତାର ଆଗରୁ ଆମର ବେସନଟା ନେଇକିନା ଆମେ ଆମର ପକୁଡ଼ିର ବ୍ୟବସ୍ଥା କରିଦେଇଥାଉ। ପକୁଡ଼ି ଲାଗି ମୁଇଁ ଏଇଟା ବେସନ ନେଇଛେ। ପକୁଡ଼ିର କଲର୍ ଟିକେ ସେଥୁଆ ସେଥୁଆ ଲାଗ୍ସି, ସେଥିଲାଗି ମୁଇଁ ଟିକେ ହଲଦି ସବୁବେଳେ ପକାସି। ତ ଏଇଟା ଟିକେ ଯାକର ହଲଦି ମୁଇଁ ଦଉଛେ। ତାପରେ ସେଥିରେ ଦେମା ଆମର ନୁନ୍ଟା, ଯେହେତୁ ମୁଇଁ ଏଇଟା ମିକ୍ସ ପକୁଡ଼ି ବନଉଛେ। ତ ଏଇଟା ବହୁତ ସାରା କୁବି ମୁଇଁ କାଟିଛେ, ପ୍ରାୟ ପ୍ରାୟ ଗିନେ ବାଗିର ସବୁକେ ଏଥିରେ ଫାର୍ଷ୍ଟ ପକେଇ ଦଉଛେ। ତାପରେ ଏଥିରେ ଭାଜି ଶାଗ, ଯେନ୍ଟା ରେସିପି ଆପଣଙ୍କୁ ଦେଖେଇଥିଲି, ଗୋଟେ ପେଣା ରଖିଥିଲି ସେଟା ପକୁଡ଼ି ଲାଗି, ସେଟା ବି ଏଥିରେ ମିଶେଇ ଦଉଛେ। ଆଉ ପିଆଜ କାଟିଛେ ଲମ୍ବା ଲମ୍ବା କରି, ଚୁନ୍ ଚୁନ୍ ନାଇଁ କରବେ, ପକୁଡ଼ିରେ ଚୁନ୍ ଚୁନ୍ କଲେ ମଜା ନାଇଁ ଲାଗେ, ଲମ୍ବା ଲମ୍ବା କରି କାଟିଛେ, ସେଟାକେ ବି ଏଥିରେ ଦେଇଦେଲି। ଏଥିରେ ଏବେ ପାଣି ଦେଇଦେଲି ନ, ଆଉ ଏଇଟା ଗୋଟେ ଚାମଚଟେ ନେଇଛେ, ଆଉ ଏଇଟା ଏଇଟାକେ ମିଶାବାର ଷ୍ଟାର୍ଟ କରିଦଉଛେ। ଏବେ ଦେଖିଲି ଆର ଭାବିଲି ଆର ଚାମଚ ଥି କାମ ନେଇ ବାଜେ ନ, ଏହାଦେ ହାତେ ହିଁ ଚଟକିବାକେ ପଡ଼ବା, ନା ତ ପକୁଡ଼ି ଟିକେ ଭଲ ନାଇଁ ହୁଏ। ତ ଏବେ ହାତେ ଏକା ଏଇଟାକେ ମିଶଉଛେ ଭଲସେ। ହାତକେ ଟିକେ ଲୁତଲୁତିଆ ଲାଗ୍ଲା, ହେଥିର୍ଲାଗି ଆଉ ଟିକେ ବେସନ ଦେଇଦେଲି, ଆଉ ଇଥିରେ ଆର୍ ଟିକେ ଦଉଛେ ସୁଢ଼ା। ସୁଢ଼ା ଟିକେ ନାଇଁ ଦେମା ବେଲେ ଇଟା ସଫ୍ଟ ନାଇଁ ଲାଗେ, ପୁରା ଟାନ୍ ଟାନ୍ ଲାଗ୍ବା, ଆଉ ଖାଇଲା ବେଲେ ବି ମଜା ନାଇଁ ଲାଗେ, ବେଲେ ଇଥିରେ ଦେଲି ଟିକେ ସୁଢ଼ା। ଏବେ ଇଟାକେ ଫେର ଥରେ ଟିକେ ଭଲସେ ମିଶେଇ ଦେମା। ଇଟା ହେଇଗଲା ରେଡ଼ି, ଇଟାକେ ରଖିଦେଉ। ଆମର ଚନାଟା, ଲାଲ ଚନାଟା ସିଝି ଯାଇଥିବା, ଇଟାକେ ଚାଲୁନ ପହିଲା ଟିକେ ଚେକ୍ କରିଦେମା। ପୁରା ପରଫେକ୍ଟ ସିଝି ଯାଇଛେ, ଏଇଟାକେ ଏବେ ସାଇଡ଼୍ରେ ରଖିଦେଉ, ଆଉ ଆମର ଘୁଗୁନି ବନାବାର ପ୍ରିପେରେସନ୍ଟା ଷ୍ଟାର୍ଟ କରିଦେମା। ଏଇଟା ମୋର ଫ୍ରାଇଂ ପ୍ୟାନ୍ଟା ମୁଇଁ ନେଇଗଲି ନ, ଆଉ ଏଇଠି ଦେମା ପହିଲା ଟିକେ ତେଲ। ତେଲଟା ଗରମ ହେଇଗଲାନ, କଲର୍ ଲାଗି ମୁଇଁ ଏଥିରେ ଟିକେ ଗରମ ତେଲରେ ହଲଦି ଆଉ ମିର୍ଚା ଗୁଣ୍ଡ ପକେଇଦେଲି। ଆଉ ଏଥିରେ ଏବେ ପକାମା ବହୁତ ସାରା ପିଆଜ, ପିଆଜକେ ପୁରା ଚୁନ୍ ଚୁନ୍ କିନା ମୁଁ କାଟିଛେ, ଆଉ ଲମ୍ବା ଲମ୍ବା କରି ନାଇଁ କାଟବେ, ଚୁନ୍ ଚୁନ୍ କରି କାଟବେ, କାରଣ ଏତାର ଯେନ୍ ଝୋଲଟା ହେବା ଝୁକଝୁକିଆ ହେବା, ଆଉ ସେଟା ଏଇ ପିଆଜ ଏକା ବିଲିକିନା ହେବା, ସେଥିଲାଗି ଲମ୍ବା କାଟବେ ବୋଲେ ଟିକେ ଝୋଲ ଭଲ ନାଇଁ ହେଇପାରେ। ପିଆଜକେ ଆମେ ସିଝବାର ତକ ଭଲସେ ଟିକେ ଭାଜମା, ଆଉ ସିମ୍ରେ ଟିକେ ଟାଇମ୍ ଲାଗି ରଖିଦେମା। ଏବେ ଆସିଗଲା ମସଲା ଦେବାର ବାରି। ତ ଏଇଠି ପହିଲା ଦେମି ମୁଇଁ ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏବେ ଦେମା ଇଥିରେ ଟିକେ ପାଣି, ଆଉ ଇତାକେ ଟିକେ ଭାଜବାର ଲାଗି ଛାଡ଼ମା। ଇଥିରେ ଆଉ ଟିକେ କଲର୍ ଲାଗି ଦେମା ହଲଦି, ଆଉ ଇତାକେ ସିଝବାର ଲାଗି ପିଆଜ ଯେନ୍ତା ସିଝିକିନା ମସଲା ସାଙ୍ଗେ ମିଶ୍ବା ସେନ୍ତା ଛାଡ଼ିଦେମା ସିମ୍ରେ। ଏବେ ଦେଇଦେଉଛେ ଇଥିରେ ଟମାଟୋ ସାନ୍ ସାନ୍ ପିସ୍ କରି କାଟିକିରି, କାରଣ ଟିକେ ଖଟା ଆମକୁ ନିହାତି ଦରକାର ଘୁଗୁନି ଲାଗି, ଆଉ ଇତାକେ ଏବେ ଛାଡ଼ିଦେମା ସିଝବାର ଲାଗି। ଏବେ ବାରି ଆସିଗଲା ନୁନ୍ର, ନୁନ୍ ପ୍ରାୟ ପ୍ରାୟ ମୁଇଁ ଅଧା ଚାମଚ ଇଥିରେ ପକେଇଦେଲି ବଡ଼ ଚାମଚରେ, ଆଉ ଇତାକେ ଟିକେ ଭାଜିଦେଲି। ଏବେ ପକେଇଦେମା ଆମର ଯେନ୍ ଚଣାଟା ଆମେ ଏ ଜାଗାରେ ସିଝେଇଥିଲା, ଆଉ ଭଲସେ ଟିକେ ଘାଣ୍ଟିଦେମା, ଆଉ ଇଥି ପକେଇଦେମା ପାଣି। ପାଣି ପକାଲା ପରେ ଇତାକେ ଟିକେ ଭଲସେ ମିଶେଇଦେମା, ଆଉ ଇତାକେ ଫୁଟବାର ଲାଗି ଛାଡ଼ିଦେମା ପ୍ରାୟ ପ୍ରାୟ 5ରୁ 7 ମିନିଟ୍। ଦେଖିପାରୁଥିବେ ଆଉ ପୁରା ଫୁଟିଗଲାନ। ଏବେ ଚାମଚେ ବେସନ ନେଲି, ଆଉ ସେଥିରେ ପାଣି ବୁଲେଇକିନା, ଏଇଟା ଗ୍ରେଭିକେ ପତଲା ଅଛେ ମୋଟା କରବାର ଲାଗି ବେସନ ଟିକେ ପାଣିରେ ମିଶେଇକିନା ମୁଇଁ ପକେଇଦେଲି, ଆଉ ଇତାକେ ଫେର ଥରେ ଆଉ 2-3 ମିନିଟ୍ ଫୁଟବାର ଲାଗି ଛାଡ଼ିଦେଲି। ବେସନ ଦେଲା ପରେ ତାର କଲର୍ଟା ଟିକେ ସେଥୁଆ ଦିଶିଲା, ସେଥିଲାଗି ମୁଇଁ ଆଉ ଟିକେ କଲର୍ ମିର୍ଚା ଏଥିରେ ପକେଇଦେଲି। ଆଉ 2 ମିନିଟ୍ ଇତାକେ ଫୁଟବାର ଲାଗି ଦେମା, ଆଉ ଇତାକେ ମୁଇଁ ଏବେ ସାଇଡ଼୍ର ଫ୍ଲେମ୍କେ ନେଇ ଯାଉଛେ, ଆଉ ଇଥିରେ ହେଦେ ପକୁଡ଼ିଟା ମୋର ଛାନ୍ବାର ଷ୍ଟାର୍ଟ କର୍ମି। ତ ଗ୍ୟାସ୍ ମୋର ଅନ୍ ଅଛେ, ଆଉ ଇଟା ମୁଇଁ କରେଇଟା ରଖିଦେଲି ନ, ମୋତେ ତେଲ କମ୍ ଲାଗୁଛେ, ତ ଏଇଥିରେ ଆଉ ଟିକେ ତେଲ ମୁଇଁ ପକେଇ ଦଉଛେ। ତେଲଟା ମୋର ପୁରା ତାତି ଗଲାନ, ଏବେ ଏଇଥିରେ ପକୁଡ଼ି ପକାବାର ଆମେ ଷ୍ଟାର୍ଟ କର୍ମା। ପକୁଡ଼ିଟା ମୁଇଁ ଟିକେ ଚେପ୍ଟା ଚେପ୍ଟା କରି ପକଉଛେ, ମାନେ ପୁରା ପିଆଜି ସାଇଜ୍ ନାଇଁ କରବେ, ଟିକେ ଚେପ୍ଟା ଚେପ୍ଟା କରି ସାନ୍ ସାନ୍ ସାଇଜ୍ର କରବେ, ସେନ୍ତା ଆକାରରେ ମୁଇଁ ଏଇଟା ପକୁଡ଼ି ମୋଟା ସବୁ ଛାନିଦେମି। ପକୁଡ଼ି କେନ୍ତା ପେଚକା ପେଚକା କରି ଛାନିଛେ ଆପଣ ସାଇଜ୍ ଜାଣିପାରୁଥିବେ, ଆଉ ଦେଖୁନ୍ ଏଇଟା ପ୍ରାୟ ପ୍ରାୟ ଗୋଲ୍ଡେନ୍ କଲର୍ ହେଇଗଲାନ, ଆଉ ବହୁତ ସୁନ୍ଦର ଆକାରରେ ଛାନି ବି ହେଇଗଲାନ, ଛାନି ବି ହେଇଗଲାନ। ଆଉ ଏଇଟା ଦେଖୁନ୍, ଦେଖଉଛେ ସାଇଡ଼୍ ଫ୍ଲେମ୍ରେ ଯେନ୍ ଘୁଗୁନିଟା ମୁଁ ରଖିଥିଲି ଏଇଟା ଆପଣଙ୍କୁ ଦେଖାଲି,
ଆଉ ଇଟା ବି ରେଡ଼ି ହେଇଗଲାନ, ଇତାକେ ହେଦେ ଆମି କାଢ଼ି ଦଉଛେ। ଇତାର ସାଙ୍ଗେ ଆମେ ସେ ମେଥି ମିର୍ଚା ଖାଏମୁ। ମେଥି ମିର୍ଚା ଦେଖୁନ୍, ଇଟା ଇତା ରେସିପି ମୁଁ କେନ୍ତା ବନାସନ୍ ଆପଣଙ୍କୁ ବତେଇଥିଲି। ଆଉ ଆଇ ବଟନ୍ରେ କ୍ଲିକ୍ କରିକରି ଆପଣ ତାର ରେସିପି ବି ପାଇଯାଇପାରବେ। ତ ଇଟା ଆମେ ପକୁଡ଼ି ସାଙ୍ଗେ ଖାଏମୁ। ତ ଇଟା ଦୁଇଟା ବି ମୁଇଁ ଏବେ ଛାନି ଦଉଛେ। ଇଟା ଦେଖୁନ୍, ଆମର ପକୁଡ଼ି ଥାଲି ରେଡ଼ି ହେଇଗଲା। ପକୁଡ଼ି ଅଛେ, ଘୁଗୁନି ଅଛେ, ସାଙ୍ଗେ ମୂଲା କାଟିଛେ, କଞ୍ଚା ମିର୍ଚା ଛାନିଛେ, ଆଉ ମେଥି ମିର୍ଚା ଛାନିଛେ। ଏନ୍ତା ସବୁ ଦେଶୀ ବିଦେଶୀ ଖାନା ଦେଖ୍ବାର୍ ଲାଗି ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିଦେବେ। ମୁଲୁ ସେଜ୍ ଦେଖିଲେ ସେଥିଲାଗି ଧନ୍ୟବାଦ।